ଭାଷାର ସ୍ୱଭାବ ଏବଂ ସ୍ୱରୂପ ସମ୍ପର୍କରେ ସଂଜ୍ଞା ନିରୂପଣ କରିବାକୁ ଯାଇ ବେଦରେ ବର୍ଣ୍ଣନା କରାଯାଇଛି, ସମ୍ୟକ୍ ସ୍ରବନ୍ତି ସରିତୋ ନଦୀନୋ ଅନ୍ତର୍ହୃଦା ମନସା ପୂୟମାନା। ଅର୍ଥାତ୍ ନଦୀ ନିରନ୍ତର ପ୍ରବହମାନ ହେବା ଯୋଗୁଁ ଯେପରି ତାହାର ଜଳ ଶୁଦ୍ଧ ରହେ, ସେହିପରି ପରମ୍ପରାଗତ ପ୍ରବହମାନତା କାରଣରୁ ଭାଷା ଶୁଦ୍ଧ, ମୌଳିକ, ସରସ ଓ ଶାସ୍ତ୍ରୀୟ ହୋଇ ରହିଥାଏ। ଓଡ଼ିଆ ଭାଷା ମଧ୍ୟ ଏକ ମୌଳିକ, ବିଶୁଦ୍ଧ ଏବଂ ପ୍ରାଚୀନ ଆର୍ଯ୍ୟ ଭାଷା। ହଜାର ହଜାର ବର୍ଷର କ୍ରମ ବିକାଶମାନ ଧାରା କାରଣରୁ ଓଡ଼ିଆ ଭାଷା ଆଜି ଭାରତର ଏକ ସାମ୍ବିଧାନିକ ସ୍ୱୀକୃତି ପ୍ରାପ୍ତ ଭାଷା ହୋଇପାରିଛି। ଏହି ଭାଷାର ଉତ୍ପତ୍ତି ଓ ବିକାଶ ସମ୍ପର୍କରେ ତ ଜାଣିବା ନିଶ୍ଚୟ। ତେବେ ତା ପୂର୍ବରୁ ଆମକୁ ସମଗ୍ର ପୃଥିବୀ ପୃଷ୍ଠରେ ମନୁଷ୍ୟ ଜାତି ଦ୍ୱାରା କଥିତ ହେଉଥିବା ଭାଷାମାନଙ୍କ ସମ୍ପର୍କରେ ସମ୍ୟକ ଧାରଣା ରଖିବାକୁ ପଡ଼ିବ। ସମଗ୍ର ପୃଥିବୀରେ ପ୍ରାୟ 7000 ଭାଷା କଥିତ ହୋଇଥାଏ ଏବଂ ଏହି ସମୁଦାୟ ଭାଷାକୁ ଭାଷାବିତ୍ ମାନେ ମୋଟ ସାତଟି ଭାଷା ପରିବାରରେ ବିଭକ୍ତ କରିଛନ୍ତି। ସେ ଭାଷା ପରିବାର ଗୁଡ଼ିକ ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର ବା ଇଣ୍ଡୋ ୟୁରୋପିଆନ୍ ଲାଙ୍ଗୁଏଜ୍ ଫ୍ୟାମିଲି, ଆଫ୍ରୋ ଏସୀୟ ଭାଷା ପରିବାର ବା ଆଫ୍ରୋ ଏସିଆଟିକ୍ ଲାଙ୍ଗୁଏଜ୍ ଫ୍ୟାମିଲି, ଚୀନୋ ତିବ୍ବତୀୟ ଭାଷା ପରିବାର ବା ସିନୋ ଟିବେଟିକ୍ ବା ସିନୋ ଟିବେଟାନ୍ ଲାଙ୍ଗୁଏଜ୍ ଫ୍ୟାମିଲି, ଫିନୋ ଉଗ୍ରୀୟ ଭାଷା ପରିବାର, ଆଲ୍ଟାଇକ୍ ଭାଷା ପରିବାର, ଦ୍ରାବିଡ଼ ଭାଷା ପରିବାର ଏବଂ ଅଷ୍ଟ୍ରୋ ଏସୀୟ ପରିବାର, ଅଷ୍ଟ୍ରୋ ଏସୀୟ ଭାଷା ପରିବାର ବା ତାକୁ କୁହାଯାଏ ଅଷ୍ଟ୍ରୋ ଏସିଆଟିକ୍ ଲାଙ୍ଗୁଏଜ୍ ଫ୍ୟାମିଲି। ଏହି ଭାଷା ପରିବାର ଭିତରେ ପୃଥିବୀର ସମୁଦାୟ ଭାଷାକୁ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ସର୍ବବୃହତ୍ତମ ଭାଷା ପରିବାର ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଇଣ୍ଡୋ ଏବଂ ୟୁରୋପୀୟ, ଇଣ୍ଡୋ ୟୁରୋପିଆନ୍, ଏଇ ଯେଉଁ ଇଣ୍ଡୋ ଏବଂ ୟୁରୋପୀୟ ଦୁଇଟି ଶବ୍ଦ ଯେଉଁ ଯୋଡ଼ା ଯାଇଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ନାମକରଣ କରିବାକୁ ଯାଇ, ଏହାର ଅର୍ଥ, ଇଣ୍ଡୋ ଅର୍ଥ ହେଉଛି ଇଣ୍ଡିଆ ବା ଭାରତବର୍ଷ ଏବଂ ୟୁରୋପୀୟ କହିଲେ ୟୁରୋପ ମହାଦେଶ। ୟୁରୋପ କହିଲେ ଆମେ ମୁଖ୍ୟତଃ ବୁଝୁ ଇଂଲଣ୍ଡ, ଗ୍ରୀସ୍, ଜର୍ମାନ, ଫ୍ରାନ୍ସ ଏବଂ ଇଟାଲୀ, ସୁଇଜରଲ୍ୟାଣ୍ଡ, ଆୟାରଲାଣ୍ଡ ଇତ୍ୟାଦି ଦେଶମାନଙ୍କୁ। ଏବଂ ଇଣ୍ଡୋ ୟୁରୋପୀୟ ଭାଷା ପରିବାର କହିଲେ ଯେଉଁ ଭାଷା ଗୁଡ଼ିକୁ କୁହାଯାଏ, ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ବିଭିନ୍ନ ଯେଉଁ ଶାଖା ରହିଛି, ସେ ସମ୍ପର୍କରେ ମଧ୍ୟ ଆମର ଗୋଟେ ସାମାନ୍ୟ ଧାରଣା ରହିବା କଥା। ସେ ଶାଖା ଗୁଡ଼ିକ ହେଉଛି ଭାରତୀୟ ଆର୍ଯ୍ୟ ଶାଖା, ଇରାନୀୟ ଶାଖା, ଆର୍ମେନୀୟ ଶାଖା, ଆଲବେନୀୟ ଶାଖା, ବଲ୍ଟୋ ସ୍ଲାଭିୟ ଶାଖା, ଗ୍ରୀକ୍ ଶାଖା, ଲାଟିନ୍ ଶାଖା, କେଲ୍ଟିକ୍ ଶାଖା, ଜର୍ମାନିକ୍ ଶାଖା, ତୋଖାରିଆନ୍ ଶାଖା ଏବଂ ହିଟାଇଟ୍ ଶାଖା। ଏତଦ୍ ବ୍ୟତୀତ ଇଂରାଜୀ, ରଷିଆନ୍ ଏବଂ ସ୍ପାନିଶ ଭାଷା ମଧ୍ୟ ସେହି ପରିବାରର ଅନ୍ତର୍ଭୁକ୍ତ ଭାଷା ଅଟେ। ତେବେ ଇଏ ହେଉଛି ବୃହତ୍ତମ ଭାଷା ପରିବାର ଏବଂ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ପଛକୁ ଗଣନା ଭିତରକୁ ଆସେ ଆଫ୍ରୋ ଏସୀୟ ଭାଷା ପରିବାର। ଆଫ୍ରୋ ଏସୀୟ କହିଲେ ବୁଝା ପଡ଼ୁଛି, ଆଫ୍ରୋ କହିଲେ ଆଫ୍ରିକା ଏବଂ ଏସୀୟ କହିଲେ ଏସିଆ। ଆଫ୍ରିକା ଏବଂ ଏସିଆ ଭୂଖଣ୍ଡ ରେ କଥିତ ହେଉଥିବା ଭାଷା ଗୁଡ଼ିକୁ ନେଇ ଯେଉଁ ପରିବାର ଗଠିତ ହୋଇଛି, ତାକୁ କୁହାଯାଏ ଆଫ୍ରୋ ଏସୀୟ ପରିବାର। ସେଥିରେ ତାକୁ ମଧ୍ୟ ଅନ୍ୟ ଭାବରେ କୁହାଯାଏ ହେମିଟୋ ସେମିଟିକ୍ ପରିବାର ବା ଏବେ ବର୍ତ୍ତମାନ ଆଧୁନିକ ଯୁଗରେ ତାକୁ ସେମିଟିକ୍ ପରିବାର ମଧ୍ୟ କୁହାଯାଉଛି। କେଉଁ ପରିବାରକୁ? ଆଫ୍ରୋ ଏସୀୟ ପରିବାରକୁ ସେମିଟିକ୍ ପରିବାର ମଧ୍ୟ କୁହାଯାଉଛି। ଏବଂ ଏହି ସେମିଟିକ୍ ପରିବାରରେ ବା ଆଫ୍ରୋ ଏସୀୟ ପରିବାରରେ ବ୍ରୁସମ୍ୟାନ୍, ହଟେନଟଟ୍, ଚାରିନାଇଲ, ବାଣ୍ଟୁ, ସ୍ୱାହିଲି ଇତ୍ୟାଦି ଭାଷା ଅନ୍ତର୍ଭୁକ୍ତ। ଏବଂ ଏଇ ଭାଷା ଗୁଡ଼ିକୁ ଯେଉଁ ସେମିଟିକ୍ ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପୂର୍ବ ସେମିଟିକ୍ ଏବଂ ପଶ୍ଚିମ ସେମିଟିକ୍। ପଶ୍ଚିମ ସେମିଟିକ୍ ଭାଷା ଶାଖାରେ ଆମେ ଦେଖିବାକୁ ପାଉ ଫୋନେସିଆନ୍ ଭାଷା ଏବଂ ହିବ୍ରୁ ଭାଷା, ଆରବିକ୍ ଆଉ ପାର୍ସୀ ଭାଷା। ତୁମମାନେ ଜାଣି ରଖିବା ଉଚିତ ପିଲାମାନେ ଯେ ପୃଥିବୀର ପ୍ରାଚୀନତମ ଭାଷା ଭିତରେ ଯେଉଁ ତିନି ଚାରୋଟି ଭାଷା ଅଛି, ତା ସମ୍ପର୍କରେ ଆମେ ଜାଣି ରଖିବା ଉଚିତ। ତିନି ଚାରୋଟି ଭାଷା ହେଉଛି ମାଣ୍ଡାରିନ୍ ବା ଯେଉଁ ଚାଇନା ଭାଷା, ଚୀନର ଯେଉଁ କଥିତ ଭାଷା ଏବଂ ସଂସ୍କୃତ, ଭାରତବର୍ଷରେ ଯାହା ଏକଦା କଥିତ ହେଉଥିଲା, ଏବଂ ଆରବିକ୍ ଭାଷା ଯାହା ମଧ୍ୟପ୍ରାଚ୍ୟରେ କଥିତ ହୁଏ, ଏବଂ ହିବ୍ରୁ ଭାଷା। ହିବ୍ରୁ ଯେଉଁ ଭାଷାରେ କି ଆମର ଜୋରାଷ୍ଟ୍ରିଆନ୍ ମାନଙ୍କର ଯେଉଁ ଯେଉଁ ବାଇବେଲ ଯେଉଁ ଭାଷାରେ ପ୍ରଥମେ ଲେଖା ଯାଇଥିଲା ହିବ୍ରୁ, ଏବଂ ଆରବିକ୍ ଭାଷାରେ କୋରାନ ଲେଖା ହେଇଥିଲା, ଏବଂ ସଂସ୍କୃତରେ ତୁମମାନେ ଜାଣିଛ ବେଦ ଉପନିଷଦ ଲେଖା ହେଇଥିଲା। ଏହି ଚାରିଟି ପ୍ରାଚୀନତମ ଭାଷା ଭିତରୁ ହିବ୍ରୁ ଅନ୍ୟତମ। ହିବ୍ରୁ ବର୍ତ୍ତମାନ ମଧ୍ୟ ଯେଉଁ ଜେରୁଜେଲମ୍ ଯେଉଁଠି ଅଛି ଆମର ପାଲେଷ୍ଟାଇନ୍, କ'ଣ ସେଇଟା ରାଜ୍ୟର ନାଁ ହେଉଛି, ଯେଉଁ ପାଲେଷ୍ଟାଇନ୍ର ରାଷ୍ଟ୍ରୀୟ ଭାଷା ହେଉଛି ହିବ୍ରୁ। ଆଫ୍ରୋଏସିଆ ପରେ ତୃତୀୟ ପରିବାର ହେଉଛି ଚୀନା ତିବ୍ବତୀୟ। ଚୀନା ତିବ୍ବତୀୟ କହିଲେ ବୁଝା ପଡ଼ୁଛି ଚୀନ ଏବଂ ତିବ୍ବତ ଅଞ୍ଚଳ। ତିବ୍ବତ ହେଉଛି ଚୀନ ଏବଂ ଭାରତବର୍ଷର ମଧ୍ୟବର୍ତ୍ତୀ ଗୋଟେ ଅଞ୍ଚଳ, ଯେଉଁଟା ଏକଦା ପରାଧୀନ ସ୍ୱାଧୀନ ଥିଲା, ଏବେ ଚୀନ ଅନ୍ତର୍ଭୁକ୍ତ ହୋଇଯାଇଛି। ସେଇ ଅଞ୍ଚଳର ଭାଷାକୁ ଚୀନ ତିବ୍ବତୀୟ ଭାଷା ପରିବାରର କୁହାଯାଏ। ସେଇ ପରିବାରରେ ଚୀନା, ଟିବେଟ ବର୍ମନ, ୟେନେ ସିଓସ୍ତ୍ୟାଗ, ଯେଉଁଟା ଉତ୍ତର ସାଇବେରିଆରେ କଥିତ ହୁଏ, ଏବଂ ଏହିସବୁ ଭାଷାକୁ ଚୀନ ତିବ୍ବତୀୟ ଭାଷା ପରିବାର ଅନ୍ତର୍ଭୁକ୍ତ କରାଯାଇଛି। ସେମିତି 4 ନମ୍ବର ଭାଷା ପରିବାର ହେଉଛି ଫିନୋ ଉଗ୍ରିୟ। ଫିନୋ ଉଗ୍ରିୟ ଅର୍ଥାତ୍ ଫିନଲାଣ୍ଡର କଥିତ ଭାଷା ହେଉଛି ଏବଂ ହଙ୍ଗେରୀର ଭାଷା ଫିନୋ ଉଗ୍ରିୟ ଭାଷା। ସ୍କାଣ୍ଡିନେଭିଆର ଭାଷାକୁ ମଧ୍ୟ ଫିନୋ ଉଗ୍ରିୟ ଭାଷା ପରିବାର ଭିତରେ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ଏହି ଭାଷା ପରିବାରର ଗୋଟେ ଜଣାଶୁଣା ଭାଷା ହେଉଛି ଲାପିସ୍, ଲାପିସ୍ ଭାଷା। ପଞ୍ଚମ ଭାଷା ପରିବାର ହେଉଛି ଆଲ୍ଟାଇକ୍। ଆଲ୍ଟାଇକ୍ ପରିବାର ଭିତରେ ମଙ୍ଗୋଲ, ମାନଚୁଟୁଙ୍ଗ ଏବଂ ତୁର୍କ ଭାଷା ଅନ୍ତର୍ଭୁକ୍ତ। ଷଷ୍ଠ, ପୃଥିବୀର ଷଷ୍ଠ ଭାଷା ପରିବାର ହେଉଛି ଦ୍ରାବିଡ଼। ଦ୍ରାବିଡ଼ କହିଲେ ଆମର ଯେଉଁ ଜନଗଣ ମନ ଅଧିନାୟକରେ ଯେଉଁ ଦ୍ରାବିଡ଼ ଉତ୍କଳ ବଙ୍ଗ ଶବ୍ଦ ଆମେ ପାଉ, ସେଇ ଦ୍ରାବିଡ଼। ଦ୍ରାବିଡ଼ ଅର୍ଥାତ୍ ସମଗ୍ର ଦକ୍ଷିଣ ଭାରତକୁ ଦ୍ରାବିଡ଼ କୁହାଯାଏ। ଦକ୍ଷିଣ ଭାରତ କହିଲେ ଆମେ ଆନ୍ଧ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ ଇତ୍ୟାଦି ରାଜ୍ୟକୁ ବୁଝୁ, ଏବଂ ସେହି ରାଜ୍ୟରେ କଥିତ ହେଉଥିବା ତେଲୁଗୁ, ତାମିଲ, କନ୍ନଡ଼, ମାଲୟାଲମ ଇତ୍ୟାଦି ଭାଷା ହେଉଛି ଦ୍ରାବିଡ଼ ପରିବାରର ଅନ୍ତର୍ଭୁକ୍ତ। ଏବଂ ଏତଦ୍ ବ୍ୟତୀତ ଏହି ଦ୍ରାବିଡ଼ ପରିବାରର ଆଉ ଏକ ଭାଷା ବ୍ରାହୁଇ, ବ୍ରାହୁଇ କଥିତ ହେଉଥିବାର ଦେଖାଯାଏ ବେଲୁଚିସ୍ତାନରେ। ବେଲୁଚିସ୍ତାନ ଅର୍ଥ ଆଫଗାନିସ୍ତାନ ଏବଂ ପାକିସ୍ତାନର ମଧ୍ୟବର୍ତ୍ତୀ ଗୋଟେ ଦେଶ ବେଲୁଚିସ୍ତାନ। ଏବଂ ସପ୍ତମ ଭାଷା ପରିବାର ହେଉଛି ଅଷ୍ଟ୍ରୋ ଏସୀୟ ଭାଷା ପରିବାର। ଅଷ୍ଟ୍ରୋ ଏସୀୟକୁ ଅଷ୍ଟ୍ରିକ୍ ପରିବାର ମଧ୍ୟ କୁହାଯାଇଥାଏ। ଅଷ୍ଟ୍ରିକ୍ ଅର୍ଥାତ୍ ଓଡ଼ିଶାର ଯେଉଁ ଆଦିବାସୀମାନଙ୍କ ଦ୍ୱାରା କଥିତ ହେଉଥିବା ଭାଷାକୁ ଅଷ୍ଟ୍ରିକ୍ ଭାଷା କୁହାଯାଏ। ସବୁ ଆଦିବାସୀ ଭାଷା ଅଷ୍ଟ୍ରିକ୍ ଭାଷା ପରିବାରଭୁକ୍ତ ନୁହେଁ, କିଛି ଆଦିବାସୀ ଭାଷା ହେଉଛି ଅଷ୍ଟ୍ରିକ୍ ପରିବାରର। ସେଗୁଡ଼ିକ ହେଉଛି ମୁଣ୍ଡା ବା ମୁଣ୍ଡାରୀ ପରିବାରର ଯେଉଁ ଭାଷା, ସାନ୍ତାଳୀ, ସୌରା, ଜୁଆଙ୍ଗ, ବଣ୍ଡା ଏବଂ ବିରହୋର ମାନଙ୍କର ଦ୍ୱାରା କଥିତ ହେଉଥିବା ଭାଷା ହେଉଛି ଅଷ୍ଟ୍ରିକ୍ ପରିବାର ଭାଷା। ଓଡ଼ିଶାରେ ଏଇ ଆଦିବାସୀମାନଙ୍କର ଭାଷାକୁ ଅଷ୍ଟ୍ରିକ୍ ପରିବାରଭୁକ୍ତ କରାଯାଇଛି। ଏବଂ ଏତଦ୍ ବ୍ୟତୀତ ଆସାମର ଖାସି, ଦକ୍ଷିଣ ବର୍ମାର ମନ୍ ଏବଂ ଇଣ୍ଡୋ ଚୀନର ଖ୍ମେର, ଖରେ ଏକାର ମ ଏବଂ ର, ଖ୍ମେର ଭାଷାକୁ ମଧ୍ୟ ଅଷ୍ଟ୍ରୋ ଏସିଆଟିକ୍ ଭାଷା ଅନ୍ତର୍ଭୁକ୍ତ କରାଯାଇଥାଏ। ତେବେ ବର୍ତ୍ତମାନ ଆସିବା ଆମେ ଓଡ଼ିଆ ଭାଷାର ଯେଉଁ ବ୍ୟୁତ୍ପତ୍ତି ହେଇଥିବା ଭାଷା ପରିବାରକୁ। ସେ ଭାଷା ପରିବାର ହେଉଛି ଇଣ୍ଡୋ ୟୁରୋପିଆନ୍ ଭାଷା ପରିବାର, ଯାହା ମୁଁ ପ୍ରଥମରୁ କହୁଥିଲି। ଏହି ପରିବାର ହେଉଛି ସବୁଠୁ ବୃହତ୍ତମ ଭାଷା ପରିବାର ପୃଥିବୀର, ଏବଂ ଏହି ଭାଷା ପରିବାର ଉଭୟ ୟୁରୋପ ଏବଂ ଭାରତକୁ ପୁରାପୁରି ବିସ୍ତାରିତ ହେଇଛି ଏବଂ ୟୁରୋପ ଏବଂ ଭାରତର ବିଭିନ୍ନ ଯେଉଁ ଆର୍ଯ୍ୟ ଭାଷାକୁ ଅନ୍ତର୍ଭୁକ୍ତ କରିଛି ଏହି ପରିବାର। ତେଣୁ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ତ ବିଭିନ୍ନ ଶାଖା କଥା ମୁଁ କହିଥିଲି, ଯେମିତିକି ଭାରତୀୟ ଆର୍ଯ୍ୟ, ଇରାନୀୟ, ଆର୍ମେନୀୟ ଏବଂ ଆଲବେନୀୟ, ବଲ୍ଟୋସ୍ଲେଭିୟ, ଗ୍ରୀକ୍, ଲାଟିନ୍, କେଲ୍ଟିକ୍, ଜର୍ମାନିକ୍, ତଖାରିଆନ୍ ଏବଂ ହିଟାଇଟ୍ ଏବଂ ଇଂରାଜୀ, ରଷିଆନ୍, ସ୍ପାନିଶ ଇତ୍ୟାଦି। ସେ ଭିତରୁ ଭାରତୀୟ ଆର୍ଯ୍ୟ ଶାଖା ହେଉଛି ଅନ୍ୟତମ। ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଅନ୍ୟତମ ଶାଖା ହେଉଛି ଭାରତୀୟ ଆର୍ଯ୍ୟ ଶାଖା ଏବଂ ଏହି ଭାରତୀୟ ଆର୍ଯ୍ୟ ଶାଖା ହଜାର ହଜାର ବର୍ଷ ଧରି ବିବର୍ତ୍ତିତ ହେବା ଫଳରେ ବର୍ତ୍ତମାନ ଭାରତର କେତେକ ଆଧୁନିକ ଭାଷା ସୃଷ୍ଟି ହେବା ସମ୍ଭବ ହେଇଛି। ସେଇ ଆଧୁନିକ ଭାଷା ଗୁଡ଼ିକ ହେଉଛି ଉତ୍ତର ଭାରତରେ କଥିତ ହେଉଥିବା ଭାଷା, ଯେମିତିକି ଓଡ଼ିଆ, ବଙ୍ଗଳା, ଆସାମୀ ଏବଂ ହିନ୍ଦୀ, ପଞ୍ଜାବୀ, ମରାଠୀ, ଗୁଜୁରାଟୀ, ସିନ୍ଧି, କାଶ୍ମୀରୀ, ନେପାଳୀ ଇତ୍ୟାଦି। ଏବଂ ଏଇ ଯେଉଁ ଆଧୁନିକ ଭାରତରେ ଆମେ ଏଇସବୁ ଭାଷାକୁ ସାମ୍ବିଧାନିକ ମାନ୍ୟତା ମଧ୍ୟ ଦିଆଯାଇଛି, ଏଇ କଥିତ ମଧ୍ୟ ହେଉଛି, ଏଇ ଜୀବନ୍ତ ଭାଷା ଗୁଡ଼ିକ, ଆଧୁନିକ ସମୟରେ ଭାଷା ଗୁଡ଼ିକ ବିବର୍ତ୍ତନ ଇଣ୍ଡୋ ୟୁରୋପୀୟ ଭାଷା ପରିବାରରୁ ହେଇଛି ଏବଂ ଇଣ୍ଡୋ ୟୁରୋପୀୟ ଭାଷାର ଗୋଟେ ଅନ୍ୟତମ ଶାଖା ହେଉଛି ଭାରତୀୟ ଆର୍ଯ୍ୟ ଶାଖା। ଏଇ ଭାରତୀୟ ଆର୍ଯ୍ୟ ଶାଖାର ପ୍ରାଚୀନ ରୂପ ହେଉଛି ସଂସ୍କୃତ ଏବଂ ସଂସ୍କୃତ ପରେ ତାହା ପ୍ରାକୃତ ରୂପ ନିଏ ଏବଂ ପ୍ରାକୃତ ଭିତରେ ପାଲି ଥିଲା ସର୍ବପ୍ରାଚୀନ ଏବଂ ପ୍ରାକୃତକୁ ମଧ୍ୟ 5 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଏବଂ ଅର୍ଦ୍ଧମାଗଧୀ। ପ୍ରାକୃତ ପରେ ପ୍ରଥମେ ସଂସ୍କୃତ, ତାପରେ କଥିତ ରୂପରେ ପ୍ରାକୃତ, ପ୍ରାକୃତ ପରେ ନବୀନ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଗୁଡ଼ିକ ଆମେ କହୁଛୁ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ମରାଠୀ, ଗୁଜୁରାଟୀ ଏବଂ ପଞ୍ଜାବୀ। ଏସବୁ ବିଭିନ୍ନ ସ୍ତର ଦେଇ ବର୍ତ୍ତମାନ ସମୟକୁ ଯେଉଁ ଭାଷା ରୂପକୁ ପହଞ୍ଚିବା ପାଇଁ ପ୍ରାୟ 1500ରୁ 2000 ବର୍ଷ ପର୍ଯ୍ୟନ୍ତ ସମୟ ଲାଗିଛି। ତେଣୁ ତଦନୁସାରେ ଭାରତୀୟ ଆର୍ଯ୍ୟ ଯେଉଁ ଭାଷା ଶାଖାକୁ 3ଟି ସ୍ତରରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ, ଯାହା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ସମୟର ବୋଲି ଧରାଯାଏ ଏବଂ ଏହି ସମୟରେ ବୈଦିକ ଏବଂ ସଂସ୍କୃତ ଭାଷା ପ୍ରଚଳିତ ଥିଲା ବୋଲି ଭାରତବର୍ଷରେ ଭାଷାବିତ୍ ମାନେ ମତ ପ୍ରକାଶ କରନ୍ତି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ପରେ ହେଉଛି ଦ୍ୱିତୀୟ ସ୍ତରରେ ମଧ୍ୟ ଭାରତୀୟ ଆର୍ଯ୍ୟ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟ ହେଉଛି ଖ୍ରୀଷ୍ଟପୂର୍ବ 5ମରୁ 10ମ ଶତାବ୍ଦୀ। ଏହି ସମୟରେ ପ୍ରାକୃତ ଭାଷାର ବିବର୍ତ୍ତନ ହେଇଥିଲା ବା ସମୃଦ୍ଧି ହେଇଥିଲା, ବିକାଶ ହେଇଥିଲା। ଏବଂ ତୃତୀୟରେ ହେଉଛି ନବୀନ ଭାରତୀୟ ଆର୍ଯ୍ୟ। ନବୀନ ଭାରତୀୟ ଆର୍ଯ୍ୟ ଖ୍ରୀଷ୍ଟାବ୍ଦ 10ମ ଶତାବ୍ଦୀରୁ ଏପର୍ଯ୍ୟନ୍ତ ଯେଉଁ ଭାଷାର ଯେଉଁ ବିବର୍ତ୍ତିତ ରୂପ ଆମେ ଦେଖିବାକୁ ପାଉଛୁ, ତାକୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ବୋଲି କୁହାଯାଏ। ସେଗୁଡ଼ିକ ହେଉଛି ଓଡ଼ିଆ, ବଙ୍ଗଳା, ହିନ୍ଦୀ, ମରାଠୀ, ପଞ୍ଜାବୀ, ଗୁଜୁରାଟୀ ଇତ୍ୟାଦି। ମୁଁ ଏକଥା କହିଛି। ତେବେ ଏଇ ଯେଉଁ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକର ମୂଳ ସ୍ତର ହେଉଛି ସଂସ୍କୃତ ବା ଏଇଗୁଡ଼ିକର ଓଡ଼ିଆ ଭାଷାର, ବଙ୍ଗଳା ଭାଷାର, ଆସାମୀ ଭାଷାର ଜନନୀ ସ୍ୱରୂପ ହେଉଛି ସଂସ୍କୃତ ଭାଷା। ତେଣୁ ଆମେ ପ୍ରକୃତରେ ଆର୍ଯ୍ୟ ଭାଷା କହିଲେ ସଂସ୍କୃତ ଭାଷାକୁ ହିଁ ବୁଝିଥାଉ। ବର୍ତ୍ତମାନ ସୁଦ୍ଧା ବି ଏହି ଆଧୁନିକ ଭାରତୀୟ ଭାଷା ଗୁଡ଼ିକରେ ପାଖାପାଖି 80 ଭାଗ ଶବ୍ଦ ତତ୍ସମ ଶବ୍ଦ ରହିଛି। ତତ୍ସମ କହିଲେ ସଂସ୍କୃତ ଶବ୍ଦ ଏବଂ ସଂସ୍କୃତର ପ୍ରତ୍ୟୟ, ସଂସ୍କୃତର ଯେଉଁ ତଦ୍ଧିତ, କୃଦନ୍ତ, ବିଭକ୍ତି ଏବଂ ଲିଙ୍ଗ, ବଚନ ନିୟମ ମଧ୍ୟ ଏହି ଭାଷା ଗୁଡ଼ିକରେ କେତେକ ସ୍ଥଳରେ କାର୍ଯ୍ୟକାରୀ ହୋଇଥାଏ। ତେଣୁ ସଂସ୍କୃତ ହିଁ ଏହାର ମୂଳ ରୂପ ବୋଲି ଆମେ ସର୍ବସ୍ୱୀକୃତ ଭାବରେ ଗ୍ରହଣ କରିନେଇଛୁ। ତେବେ ମଧ୍ୟ ଭାରତୀୟ ଆର୍ଯ୍ୟ, ପ୍ରାଚୀନ ଭାରତୀୟ ଆର୍ଯ୍ୟର ସମୟ ହେଉଛି 1500ରୁ ଖ୍ରୀଷ୍ଟପୂର୍ବ 500 ଏବଂ ଖ୍ରୀଷ୍ଟପୂର୍ବ 500ରୁ ପ୍ରଥମ 10ମ ଶତାବ୍ଦୀ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟର ସମୟ ଏବଂ ନବୀନ ଭାରତୀୟ ଆର୍ଯ୍ୟର ସମୟ ହେଉଛି 10ମ ଶତାବ୍ଦୀରୁ ଏପର୍ଯ୍ୟନ୍ତ। ତେବେ ମଧ୍ୟ ଭାରତୀୟ ଆର୍ଯ୍ୟ ବା ଯେଉଁ ପ୍ରାକୃତ ଭାଷାର 3ଟି ସ୍ତର ଭାଷାବିତ୍ ମାନେ ନିର୍ଣ୍ଣୟ କରିଛନ୍ତି। ଗୋଟେ ହେଉଛି ପ୍ରଥମରେ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 100 ଶତାବ୍ଦୀ, 100 ପ୍ରଥମ ଶତାବ୍ଦୀ ଏବଂ ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀରୁ 600 ଶତାବ୍ଦୀ, 6ଷ୍ଠ ଶତାବ୍ଦୀ ଏବଂ ଖ୍ରୀଷ୍ଟାବ୍ଦ 6ଷ୍ଠ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ 10ମ ଶତାବ୍ଦୀ। ଏଗୁଡ଼ାକୁ ପ୍ରାଚୀନ ପ୍ରାକୃତ ବା ପାଲି, ମଧ୍ୟ ପ୍ରାକୃତ ଏବଂ ଅନ୍ତ୍ୟ ପ୍ରାକୃତ ଭାବରେ ଗ୍ରହଣ କରାଯାଇଛି। ଏବଂ ଅନ୍ତ୍ୟ ପ୍ରାକୃତ ହେଉଛି ପ୍ରକୃତରେ ଅପଭ୍ରଂଶ ରୂପ। ପ୍ରାଚୀନ ପ୍ରାକୃତ ହେଉଛି ପାଲି, ତାପରେ